ଏବେ ପୁରୀ ଆମର ଷ୍ଟାର୍ଟିଂ ହେଇଯାଇଛି। ପୁରୀ ଆପଣ ଦେଇକି ଯିବେ, ବାପାଙ୍କ ଦେଇକି ଯିବେ ପୁରୀ। ତେଣୁ ପୁରୀ ଗଲାବେଳକୁ ରାସ୍ତାରେ ପଡ଼ିବ ବରଦାଣ୍ଡରେ। ଇଏ ହେଉଛି ମାଉସୀ ମା ମନ୍ଦିର, ଦେଖନ୍ତୁ ମନ୍ଦିର ଆସିକି ଦେଖାଗଲା ହିଁ। ଆଉ ଆଉ ଜଗନ୍ନାଥ ମନ୍ଦିର ଦୃଶ୍ୟ, ଇଏ ହେଉଛି ମେନ୍ ଗେଟ୍। ଇଏ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ୟାମିଲି ଓଡ଼ିଆ ବ୍ଲଗ୍ ଟ୍ରାଭେଲିଙ୍କୁ। ସାଙ୍ଗମାନେ ଆଜି ମୁଁ ଆସିଛି ପୁରୀ ବୁଲିବା ପାଇଁ, ଦେଖୁଛି ଇଏ ହେଉଛି ପୁରୀ ଘର। ଆଉ ଚାଲନ୍ତୁ ଆମେ ଦେଖିବା ଆଜି ପୁରୀର ସବୁ ଜାଗା ବୁଲିକି। ବର୍ତ୍ତମାନ ମୁଁ ଆସିକି ପାଖାପାଖି ପହଞ୍ଚିଛି ପୁରୀ, ଏଠାରୁ 13 କିଲୋମିଟର ଅଛି। ଆଉ ଚାଲନ୍ତୁ ଦେଖିବା ଆଗକୁ। ଫ୍ରେଣ୍ଡ ସେ ଇଏ ହେଉଛି ମାଳତୀ ପାଠପୁର ବସ୍ ଷ୍ଟାଣ୍ଡ। ଏବେ ପୁରୀ ଆମର ଷ୍ଟାର୍ଟିଂ ହୋଇଯାଇଛି, ଦେଖନ୍ତୁ ଇଏ ହେଉଛି ବସ୍ ଷ୍ଟାଣ୍ଡ, ବହୁତ ବଡ଼ ବସ୍ ଷ୍ଟାଣ୍ଡ ଇଏ ପୁରୀର। ଆଉ ଏଠୁ ପୁରୀ ମାତ୍ର 6 କିଲୋମିଟର। ଦେଖନ୍ତୁ ଇଏ ହେଉଛି ପୁରୀ ସ୍ୱାଗତ ଜଣଙ୍କୁ, ପୁରୀ ୱେଲକମ୍। ପୁରୀ ଆଉ 6 କିଲୋମିଟର ଅଛି, ପୁରୀ ଏଠୁ ଷ୍ଟାର୍ଟିଂ ହୋଇଗଲା। ଆଉ ଦେଖନ୍ତୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ, କାହିଁକିନା ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ପୁରୀର ବଡ଼ଦାଣ୍ଡ, ମାଉସୀ ମା ମନ୍ଦିର, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ୍ ସବୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ ଇଏ ହେଉଛି ମାଆ ବାଟମଙ୍ଗଳା। ଆଉ ଏଠି ଆପଣ ଦେଇକି ଯିବେ ବାଟମଙ୍ଗଳା ଦେଇକି ଯିବେ ପୁରୀ ଜଣଙ୍କୁ ପୁରୀ। ଦେଖନ୍ତୁ ଇଏ ହେଉଛି 18 ନଳା, ଯେଉଁଟାକି ଆମେ ପୁରୀ ଗଲାବେଳେ ଉପରେ ରାସ୍ତାରେ ପଡ଼ିବ, ତା 18 ନଳା କୁହନ୍ତି ଆକୁ। ଆଉ ଏପଟେ ଦେଖନ୍ତୁ ଏଠି 18 ନଳା ପାଖରେ ମୂର୍ତ୍ତି ଅଛି, ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଗୋଟେ ଅଛି, ଗରୁଡ ମୂର୍ତ୍ତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁ ଦେଖିବା ପାଇଁ। ଫ୍ରେଣ୍ଡସ୍ ଫାଇନାଲି ଆମେ ଆସିକି ପହଞ୍ଚିଲୁ ବରଦାଣ୍ଡରେ। ଇଏ ହେଉଛି ମାଉସୀ ମା ମନ୍ଦିର, ଦେଖନ୍ତୁ ଇଏ ମାଉସୀ ମା ମନ୍ଦିର। ଆଉ ଏପଟେ ଆମର ହେଉଛି ଦୋକାନ ସବୁ ଅଛି, ବଜାର ମାର୍କେଟ ଅଛି। ଯେଉଁ ଦେଖନ୍ତୁ ଆଗରେ ହେଉଛି ବସ୍ ଷ୍ଟାଣ୍ଡ। ଫ୍ରେଣ୍ଡ ଦେଖନ୍ତୁ ଏପଟେ ଆମର ବସ୍ ଷ୍ଟାଣ୍ଡ ରହିଛି, ଏଇଟା ହେଉଛି ବରଦାଣ୍ଡ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଦେଖନ୍ତୁ ଏଠାରେ ସବୁଠି ବସ୍ ଯାଉଛି, ଦେଖନ୍ତୁ ସେ ଭିତରେ ହେଉଛି ବସ୍ ଷ୍ଟାଣ୍ଡ ଏଇଟା। ଆଉ ଇଏ ହେଉଛି ଆମର ବରଦାଣ୍ଡ, ବହୁତ ଗହଳି ହେଉଛି ରାସ୍ତା। ଆଉ ଆପଣ ଦେଖନ୍ତୁ ବହୁତ ବି ଲୋକ ବି ପର୍ଯ୍ୟଟକ ଆସିଛନ୍ତି ବହୁତ ବୁଲିବା ପାଇଁ, କାହିଁକି କୋଭିଡ଼ ନିୟମ ଯେହେତୁ ଶେଷ ହୋଇଯାଇଛି ସେଥିପାଇଁ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଇଏ ହେଉଛି ଦେଖନ୍ତୁ ଫାଇନାଲ ବରଦାଣ୍ଡ। ଆମେ ବର୍ତ୍ତମାନ ଯାଉଛୁ ଜଗନ୍ନାଥ ମନ୍ଦିର ପାଖକୁ। ଆଉ ଜଗନ୍ନାଥ ମନ୍ଦିର ଏଠାରୁ 1.5 କିଲୋମିଟର ହେବେ, ଆସନ୍ତୁ ଯିବା ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ ସେଇଠି ଜଗନ୍ନାଥ ମନ୍ଦିର ଆସି ଦେଖାଗଲାଣି। ଆଉ ଦେଖନ୍ତୁ ଇଏ ହେଉଛି ଜଗନ୍ନାଥ ମନ୍ଦିର ଯିବା ପାଇଁ ରାସ୍ତା ଗେଟ୍ ଆଗରେ। ଆଉ ଏମିତି ବି ବହୁତ ଗହଳି ଅଛି, କାହିଁକିନା ଆଜି ବହୁତ ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ ଏଇଟା ହେଉଛି ସ୍ୱାଗତ ଗେଟ୍। ଆଉ ଆପଣମାନେ ଯାଇପାରିବେ ଯଦି ଆପଣଙ୍କ ପାଖରେ କୋଭିଡ଼୍ର ସେକେଣ୍ଡ ଡୋଜ୍ ଦେଇଛନ୍ତି, ତାହେଲେ ଯଦି ଡକ୍ୟୁମେଣ୍ଟ ଅଛି ତାହେଲେ ଯାଇପାରିବେ, ନହେଲେ ଯାଇପାରିବେନି ଭିତରକୁ। ଦେଖନ୍ତୁ ଇଏ ହେଉଛି ଗେଟ୍। ଏ ହେଉଛି ଆମର ମିଠା ଦୋକାନ, ମୁଁ ତ ବାଇକ୍ ନେଇକି ଆସିଛି କିନ୍ତୁ ମୋ ବାଇକ୍ ମୁଁ ପାର୍କିଂ ରଖିଦେଇଛି। ଏବେ ମନ୍ଦିର ଭିତରକୁ ତ ଆଲାଉ ନାହିଁ ମୋବାଇଲ, କିନ୍ତୁ ବାହାରୁ ମୁଁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ବାହାରୁ ଦେଖିବା ମନ୍ଦିର, ଦେଖନ୍ତୁ ଦେଖାଯାଉଛି ମନ୍ଦିର। Thank you.
देखु आम पार्किंग गच लगे बहुत सुविधा है जी देखु ये हूँ आम जगन्नाथ मंदिर देखो गरीब समाज से ये हूँ जगन्नाथ मंदिर देखु जगन्नाथ मंदिर से ये हूँ मेन गेट ये आप देखिले जगन्नाथ मंदिर एवं मु तो बहुत कम अच्छे मोर से मुझे ये एपिसोड्रे आप जगन्नाथ मंदिर मौसी माँ मंदिर देखिपारे आउ सेकेंड एपिसोड आज मोर समुद्रकूल देखिपारे आउ गोल्डन ब्रिज देखिपारे एमती भी बहुत प्रकार अच्छी देखापी आप देखिपारे आउ रेस्ट नापी देखु ये सैड बहुत जिनस भी बिका हो देखु सबू शाढ़ी लुगा एमती ज्वेलरी सब जिन बिका हो ये हूँ जगन्नाथ मूर्ति देखु ये बिका हो सब जिन पीतल जिनस देखु बहुत बड़ा माली अच्छे देखु ये आम ऑटो अच्छा ये ऑटो सफारी करेंगे ऑटो सफारी ये अच्छी आउ घोड़ा सफारी भी अच्छी आपर देखु आठी मैंने सब फोटोग्राफर आप चाहिए जो भल फोटो उठाई कैमेरा तेल उठे पारे गाधे बहुत मजा लगे कहीं आपत पूरी आसते देखिए समुद्र ढेटा जितने आसे बहुत बढ़िया लगे देखापी आदि गाधापी चाहिए आप गाधे पारे देखूँ बहुत लोग भी गाधुंट